ଗୋଟିଏ ମୂଷା ଆଉ ବେଙ୍ଗ ଭିତରେ ଏକଦା ଗୋଟିଏ ପୋଖରୀ କୂଳରେ ଦେଖା ହୋଇଗଲା। ସେଇ ଥରେ ଦେଖାରେ ହିଁ ଦୁଇ ଜଣ ଯାକ ଘନିଷ୍ଠ ମିତ୍ର ଭାବେ ପରିଣତ ହୋଇଗଲେ। ଏକଦା ମୂଷା ବେଙ୍ଗକୁ କହିଲା, ଚାଲ ଏହିଠାରୁ ପଳାଇ ବିଦେଶକୁ ଚାଲିଯିବା। କାରଣ ବିଦେଶରେ ପ୍ରଚୁର ଖାଇବାକୁ ମିଳିବ। ଆନନ୍ଦରେ ଆମେ ସେଠାରେ ଭୋଜନ କରିବା ଆଉ ସୁଖରେ ରହିବା। ବେଙ୍ଗ ମୂଷା କଥା ଶୁଣି କହିଲା, ବନ୍ଧୁ, ମଞ୍ଜି କଥାଟିଏ କହିଛ। ମୁଁ ବି ଚାହୁଁଥିଲି ଜଣେ କେହି ମିଳନ୍ତା କି ମୁଁ ଏ ଜାଗା ଛାଡ଼ି ବିଦେଶକୁ ପଳାଇ ଯାଆନ୍ତି, ଆଉ ସେଠାରେ ଖାଇ ପିଇ ଆରାମରେ ରହନ୍ତି। ତେବେ ଶୁଭ କାମରେ ଡେରି କାହିଁକି? ସଙ୍ଗେ ସଙ୍ଗେ ବାହାରି ପଡ଼ିବା। ମୂଷା କହିଲା, ତେବେ ଯିବା ଆଗରୁ ଗୋଟିଏ କାମ କରିବା। ଗୋଟିଏ ମୋଟା ସୂତାରେ ଦୁଇ ଜଣ ପରସ୍ପରର ଅଣ୍ଟାକୁ ଭଲ କରି ବାନ୍ଧିଦେବା। ଫଳରେ ଯେତେ ଯାହା ଝଡ଼ଝଞ୍ଜା ଆସିଲେ ମଧ୍ୟ ଆମେ ଦୁଇ ଜଣ କେବେ କେହି କାହାଠାରୁ ହଜିଯିବା ନାହିଁ। ଆଉ ସୁଖ ଦୁଃଖରେ ଦୁଇ ଜଣ ପରସ୍ପରର କାମରେ ଆସିବା। ମୂଷାର ଏଭଳି କଥା ବେଙ୍ଗକୁ ଭାରି ସୁହାଇଲା। ସେ ସଙ୍ଗେ ସଙ୍ଗେ କେଉଁଠୁ ଗୋଟିଏ ମୋଟା ଦଉଡ଼ି ଯୋଗାଡ଼ କରି ଆଣି ନିଜ ନିଜର ଅଣ୍ଟାରେ କଷି କରି ବାନ୍ଧିଦେଲେ ଏବଂ କହିଲେ, ଯେତେ ଚଞ୍ଚଳ ହେବ ବାହାରି ପଡ଼। କାଳ ବିଳମ୍ବ ନ କରି ବାହାରି ପଡ଼। କିଛି ସମୟ ପରେ ବେଙ୍ଗ କହିଲା, ମୁଁ ଡେଇଁ ଡେଇଁ ବାହାରୁଛି, ତୁମେ ମୋ ପଛରେ ଦୌଡ଼ି ଦୌଡ଼ି ଆସ। ଏହିଭଳି ଦୁଇ ବନ୍ଧୁ ବିଦେଶକୁ ବାହାରିଲେ। ବିଦେଶ ଆଡ଼କୁ ଯିବା ବାଟରେ ରାସ୍ତାରେ ଗୋଟିଏ ବଡ଼ ପୁଷ୍କରିଣୀ ପଡ଼ିଲା। ମୂଷା ଏତେ ବଡ଼ ପୁଷ୍କରିଣୀକୁ ଦେଖି ବ୍ୟସ୍ତ ହୋଇଗଲା। ଆରେରେ ବେଙ୍ଗ ଭାଇ, ଆମେ ତ ଏହାକୁ ପାରି ହୋଇପାରିବା ନାହିଁ। ବେଙ୍ଗ ଗୋଟିଏ ଡିଆଁରେ ଯାଇ ପାଣି ଭିତରେ ପଡ଼ିଲା। ତାହା ସହିତ ବନ୍ଧା ହୋଇଥିବା ମୂଷାଟି ମଧ୍ୟ ପାଣି ଭିତରେ ଯାଇ ପଡ଼ିଲା। ବେଙ୍ଗ ମୁହଁକୁ ବିକୃତ କରି ଅର୍ଥାତ୍ ଚିଡ଼ି ଯାଇ କହିଲା, ଏତେ ଭୟ କାହିଁକି? ପହଁରି ପହଁରି ଚାଲି ଆସ। ପହଁରା ଜାଣିନଥିଲେ ତୁମେ ମୋ ପିଠି ଉପରେ ଆସି ବସ। ମୁଁ ତୁମକୁ ଅନାୟାସରେ ସେପାରିରେ ପହଞ୍ଚାଇ ଦେବି। ମଝି ପୁଷ୍କରିଣୀରେ ବେଙ୍ଗର କ'ଣ ହେଲା କେଜାଣି, ସେ ହଠାତ୍ ପାଣି ଭିତରକୁ ପଶିଗଲା ଆଉ ମୂଷାକୁ ମଧ୍ୟ ପାଣି ଭିତରକୁ ଭିଡ଼ିବାକୁ ଲାଗିଲା। ବିଚରା ମୂଷା ନିଜର ପ୍ରାଣ ବଞ୍ଚାଇବାକୁ ଅପ୍ରାଣ ଚେଷ୍ଟା କରିବାକୁ ଲାଗିଲା। ସେ କାନ୍ଦି କାନ୍ଦି ଅତି ଅନୁନୟ ବିନୟର ସହିତ କହିବାକୁ ଲାଗିଲା, ମାନିଯାଅ ବେଙ୍ଗ ଭାଇ, ମାନିଯାଅ। ବନ୍ଧୁତ୍ୱର ଦ୍ୱାହି ଦେଉଛି, ତୁମେ ଉପରକୁ ଉଠି ଆସ। ତୁମେ ମୋର ପ୍ରାଣ ରକ୍ଷା କର। ବୁଢ଼ା ଲୋକମାନେ କୁହନ୍ତି, ସମାନ ସ୍ୱଭାବ ତଥା ସମାନ ଜାତିବାଲାଙ୍କ ସହିତ ବନ୍ଧୁତା ସ୍ଥାପନ କର, ନହେଲେ ପରେ ପଛତାଇବାକୁ ପଡ଼ିବ। ବେଙ୍ଗ ଆଉ ମୂଷା ମଧ୍ୟରେ ଏପରି ଭିଡ଼ାଭିଡ଼ିରେ ପାଣି ଭିତରେ ବହୁତ ହଲଚଲ ସୃଷ୍ଟି ହେଲା। ଏହି ସମୟରେ ଆକାଶରେ ଗୋଟିଏ ଚିଲ ଉଡ଼ି ଯାଉଥିଲା। ସେ ମୂଷାକୁ ଦେଖି ତୁରନ୍ତ ତା ଉପରେ ଝାମ୍ପ ମାରିଲା ଏବଂ ପଞ୍ଝାରେ ମୂଷାକୁ ତଥା ତା ଅଣ୍ଟାରେ ବନ୍ଧା ହୋଇଥିବା ଦଉଡ଼ି ଉପରକୁ ଟାଣି ଉଠାଇଲା। ଏହା ସହିତ ବେଙ୍ଗ ମଧ୍ୟ ଉପରକୁ ଉଠି ଆସିଲା। ଚିଲ ଏକାଥରକେ ଦୁଇଟି ଶିକାର ପାଇ ମନ ଖୁସିରେ ଗଛ ଉପରକୁ ଚାଲିଗଲା ଓ ସେମାନଙ୍କୁ ଆହାର କଲା। ତେଣୁ କଥାରେ ଅଛି, ବନ୍ଧୁତା କର ସମଜାତି ସହିତ।